ଆଜି ହେଉଛି 26/5/2024 ଆଉ ଆଜି 11:30 ବେଳେ 10th ରିଜଲ୍ଟ ପବ୍ଲିଶ ହୋଇସାରିଛି। 10th ରିଜଲ୍ଟ ତା ସହିତ ଆମର ପ୍ଲସ୍ ଟୁ ରିଜଲ୍ଟ ବି ପବ୍ଲିଶ ହୋଇସାରିଛି। ଯେଉଁମାନେ ଜାଣିଥିବେ କେମିତି ସେମାନେ ରିଜଲ୍ଟ ଅନଲାଇନ୍ରେ ଦେଖିପାରିବେ ସେମାନେ ନିଜେ ଯାଇକି ଚେକ୍ କରିପାରନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଷ୍ଟେପ୍ ଦେଖିଦେଉଛି, ଆପଣ ନିଜେ ଯାଇକି ଫଲୋଅପ୍ କରିପାରିବେ। ଆପଣଙ୍କ ପାଖରେ ଯଦି ନାଁ ଅଛି ତ ଆପଣ ନାଁ ଥ୍ରୁରେ ଦେଖିପାରିବେ, ଯଦି ରୋଲ୍ ନମ୍ବର ବି ଅଛି ରୋଲ୍ ନମ୍ବର ସାହାଯ୍ୟରେ ଦେଖିପାରିବେ। ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ଆମର ରେଜଲ୍ଟ ଦେଖିପାରିବେ ଅନଲାଇନ୍ ଥ୍ରୁରେ। ଆମେ ରେଜଲ୍ଟ ଦେଖିସାରିଲା ଫାର୍ଷ୍ଟରେ ଆମେ ଯିବା ଗୁଗୁଲ୍ କ୍ରୋମ୍କୁ ଯିବା, ଯାହା ବି ଆପଣଙ୍କର ବ୍ରାଉଜର୍ ଅଛି କମ୍ପ୍ୟୁଟର ହେଉ ନହେଲେ ମୋବାଇଲ୍ ହେଉ। ତା'ପରେ ନେକ୍ସଟ ଷ୍ଟେପ୍ ଆମେ ସର୍ଚ୍ଚ କରିବା ବିଏସ୍ସି ଓଡ଼ିଶା ବୋଲି ଆପଣ ଗୁଗୁଲ୍ରେ ସର୍ଚ୍ଚ କରିପାରିବେ। ଆପଣଙ୍କୁ ମିଳିଗଲା ଫାଷ୍ଟ ଲିଙ୍କ, ଯେଉଁଟା ଫାଷ୍ଟ ଲିଙ୍କ ଅଛି ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ଉପରେ ଦେଖିବେ ରେଜଲ୍ଟ ସେକ୍ସନ୍ ଅଛି, ଉପରେ କ୍ଲିକ୍ କରି ସେ ଆପଣଙ୍କୁ ନେଇଯିବ ଆଉ ଗୋଟେ ରିଡାଇରେକ୍ଟ ହେଇକି ଆପଣଙ୍କ HS ରେଜଲ୍ଟ ଯେଉଁଠି ଅଛି ଆପଣ ସେଇଠି କ୍ଲିକ୍ କରିବେ। ଆପଣଙ୍କର ଏଇଠି ଅଛି ଫାର୍ଷ୍ଟ ଆନୁଆଲ HS ରେଜଲ୍ଟ, ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଡ୍ ଆସିବ, ଆଡ୍କୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଆପଣଙ୍କ ଏଠି ଦୁଇଟା ଅପସନ୍ ଆସିଛି, ଯେମିତି ମୁଁ ଆଗରୁ କହିଥିଲି ଆପଣ ରୋଲ୍ ନମ୍ବର ସାହାଯ୍ୟରେ ଚେକ୍ କରିପାରିବେ ନହେଲେ ନା ସାହାଯ୍ୟରେ ଚେକ୍ କରିପାରିବେ। ମୁଁ ଏବେ ଗୋଟେ ଆପଣ ସାମ୍ପଲରେ ମୁଁ ଦେଖାଇ ଦେଉଛି ଆପଣ କ'ଣ କରି ଗୋଟେ ନା ରୋଲ୍ ନମ୍ବର ହିସାବରେ ମୁଁ ସର୍ଚ୍ଚ କରିବି। ରୋଲ୍ ନମ୍ବର ମୋ ପାଖରେ ଜଣର ରୋଲ୍ ନମ୍ବର ଅଛି 004-AD-00-27। ଦେନ୍ କ୍ଲିକ୍ କଲ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଫାଇଣ୍ଡ ଉପରେ କରି ଆପଣଙ୍କର ଆସିଗଲେ ଶୁଭମ ସ୍ୱାଇଁ, ଯେ 300 ମାର୍କ ରଖିଛି। ଆପଣ ଏହି ହିସାବରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ନେକ୍ସଟ ପ୍ରୋସେସ୍ ମୁଁ କହିବି ଆପଣ କେମିତି ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ HS ଓଡ଼ିଶା ଅର୍ ହ୍ୱାଟ୍ସଆପ୍ ଥ୍ରୋରେ। ଆପଣ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ନେକ୍ସଟ ଅପଡ଼େଟ୍ ପାଇଁ ଆପଣ ବେଲ୍ ଆଇକନ୍କୁ ବି ଦେଇ ଦିଅନ୍ତୁ, ଆଉ ମୁଁ ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ଦେବି ପୁଣି ଥରେ।